ନମସ୍କାର, ଜୟ ଜଗନ୍ନାଥ। ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନଙ୍କ ନିମନ୍ତ୍ରଣରେ ହସ୍ତିନାପୁରକୁ ଯାଇଥାନ୍ତି। ରନ୍ଧାବଢ଼ାର ବହୁତ ଆୟୋଜନ ହେଇଥାଏ। ଦୁର୍ଯ୍ୟୋଧନ ଭାରତର ସମ୍ରାଟ, ତାଙ୍କର ବା ଅଭାବ କ'ଣ? ପୂଜାରୀ ଚାକର ସମସ୍ତେ ଲାଗିଥାନ୍ତି। ଦୁର୍ଯ୍ୟୋଧନ ସଭାରେ କୃଷ୍ଣଙ୍କୁ ଅପମାନ କରିଦେଲେ। ସେଠୁ ଉଠି କୃଷ୍ଣ ଚାଲି ଆସିଲେ। ଦିନ ପ୍ରାୟ 12ଟା ହେବ, ଭୀଷଣ ଖରା। ବିଦୁର ଘରେ ଯାଇ ପହଞ୍ଚିଗଲେ। ବିଦୁର ସଭାରେ ଥାଆନ୍ତି। ବିଦୁରଙ୍କ ସ୍ତ୍ରୀକୁ ଡାକ ଦେଲେ। ବିଦୁରଙ୍କ ସ୍ତ୍ରୀ କୃଷ୍ଣଙ୍କ ଡାକ ଶୁଣି ଆତ୍ମହରା ହୋଇ ଉଠିଲେ। କୃଷ୍ଣ ବସିପଡ଼ି କହିଲେ, ଭାରି ଭୋକ। ବିଦୁରଙ୍କ ସ୍ତ୍ରୀ ଘରକୁ ପଶିଗଲେ। ଦେଖିଲେ ଗୋଟାଏ ପଚିଲା କଦଳୀ କାନ୍ଦି ଥୁଆ ହେଇଛି। ସେଇଟିକୁ ପିଣ୍ଡାକୁ ନେଇ ଆସିଲେ। ଚୋପା ଛଡ଼େଇ କୃଷ୍ଣଙ୍କୁ ଖାଇବାକୁ ଦେଲେ। କୃଷ୍ଣ ମଧ୍ୟ ଖାଇ ଚାଲିଲେ। ଏହି ସମୟରେ ବିଦୁର କୃଷ୍ଣଙ୍କୁ ଖୋଜି ଖୋଜି ଆସି ଘରେ ପହଞ୍ଚିଲେ। ଦେଖିଲେ ପାଚିଲା କଦଳୀ ଗୁଡ଼ିକ ତଳେ ଗଦା ହେଇଛି, କଦଳୀ ଚୋପା ତାଙ୍କୁ ଦିଶୁନାହିଁ। ତାଙ୍କର ସ୍ତ୍ରୀ ଏଣେ କଦଳୀ ଛଡ଼ାଇ କରି ଚୋପା ଗୁଡ଼ିକୁ କୃଷ୍ଣଙ୍କୁ ଖାଇବାକୁ ଦେଉଛନ୍ତି ଓ କଦଳୀ ଗୁଡ଼ିକୁ ତଳେ ପକାଇ ଦେଉଛନ୍ତି। ସ୍ତ୍ରୀଙ୍କୁ ବହୁତ ଗାଳି ଦେଲେ। କୃଷ୍ଣ କିଛି ନ ଜାଣିଲା ଭଳି ହସିଦେଲେ। ଭକ୍ତର ଭାବ ଏଭଳି, ସେଥିପାଇଁ ଭଗବାନ କହିଛନ୍ତି, ଭକତ ଅଟଇ ମୋହର ସମ୍ବଳ, ଭକ୍ତ ଅଟେ ମୋର ଜୀବ ଜୀବନ, ଭକ୍ତ ଦେଲେ ବିଷ କରଇ ମୁଁ ପାନ, ଅଭକ୍ତର ସୁଧା ନ କରେ ଗ୍ରହଣ।